ସାଙ୍ଗମାନେ ପାର୍ଟ 2 ପଳେଇ ଆସିଲା, ଶୀଘ୍ର ଦେଖି ନିଅନ୍ତୁ। ୱାନ୍ଟା ପକେଇଥିଲି ଆଉ ତା ବାର୍ଥଡେ କେକ୍ଟା ସେଲିବ୍ରେସନ୍ କରିଥିଲୁ, କଟାକଟି ହେଇଥିଲା। ଏଇଟା ଗିଫ୍ଟ ଆରବ କ'ଣ ଗିଫ୍ଟ ଦେଇଛି, ତା ଭାବିଜାନ କ'ଣ ଗିଫ୍ଟ ଦେଇଛି, ଆଉ ତାକୁ ସବୁ କି ଗିଫ୍ଟ ମିଳିଛି ସାଙ୍ଗମାନେ ଦେଖି ନିଅନ୍ତୁ। ପାର୍ଟ 2 ମୁଁ ପକେଇଲି। ଆଉ ଲୋଲୋବକୁ ମ୍ୟାରିଗୋଲ୍ଡ ବିସ୍କୁଟ୍ ସାଙ୍ଗମାନେ ଗିଫ୍ଟ ମିଳିଛି, ଦେଖନ୍ତୁ ଭିଡ଼ିଓରେ ଜାଣିବେ କି ଗିଫ୍ଟ ତାକୁ ମିଳିଛି। ଆଉ ଏଇଠି ସାଙ୍ଗମାନେ ଦେଖି ନିଅନ୍ତୁ। ଏଇଠି ପିଙ୍କନ ଆମର କି ଗିଫ୍ଟ ଦେଇଛି ସାଙ୍ଗମାନେ ଟିକେ ଦେଖନ୍ତୁ। ୱାଓ ବାଲା ଗିଫ୍ଟ। ଆମ ଲୋଲୋବୋ ପୁରା ଖୁସି ହେଇଯାଇଛି, ହକ୍ କରିଦେଇଛି କି ତା ଭାଉଜକୁ। ତାର ବୋଧେ ମନ ପସନ୍ଦ ଗିଫ୍ଟ ସାଙ୍ଗମାନେ ଯାହାକୁ ମିଳିଗଲେ କେତେ ଖୁସି ଲାଗେ କହିଲ। ଏଇଟା ତା ମନ ପସନ୍ଦ ଗିଫ୍ଟ ସାଙ୍ଗମାନେ। ଏଇଟା ମ୍ୟାରିଗୋଲ୍ଡ ବିସ୍କୁଟ୍ କି ନାହିଁ ଦେଖିଦିଅନ୍ତୁ। ତା ମନ ପସନ୍ଦର ଭାଉଜକୁ ଟିକେ ତାର ହକ୍ କରିଦେଇଛି। ଭାଉଜର ଭଲ ପାଇବା ସ୍ନେହ ସବୁ ତା ଭିତରେ ପଇଛି। ଆଣିକି ସେଇ ହିଁ ଆରେଞ୍ଜମେଣ୍ଟ କରିଛି ମୋ ଲୋଲୋବୋ।